କେଟୁ ନାହିଁ କୁଆଡେ ଗଲେ? ଏ ଭାଇ କିରା ହେଲା କି? ଏ ଭାଇ ତମେ କଣ କାମ କଲ? କିରା ହେଲା କିରା ହେଲା କଣ କାମ କଲ? ଏ ଯୋଉ ଧୁକ ଧୁକ ହଉଥିଲା ଶଳା କିଛି ନାହିଁ ଆଉ। ଆଉ କେମିତି ହେଲା? ଏ ପୁରା ରଳ ରଳ ଚାଲୁଛି ଯେ। ଏ ଭାଇ ମତେ ଡର ହେଇଯାଇଥିଲା ମୋ ଛାତି ଖାଲି ତରୁଛି ମୁଁ ଏ କିରା ସତରେ ରଳ ରଳ ଚାଲୁଛି। ତମେ ଥରେ ଆଉଥରେ ଯାଉନ ନହେଲେ। ଥରେ ତ ଯାଇଥିଲା ଆଉଥରେ ଯାଅ ନହେଲେ। ରଳ ରଳ ଚାଲିଲା ତ ପୁରା ରଳ ରଳ ଯାଉଛି। ଯୋଉ ଅସୁବିଧାଟି ହେଇଥିଲା ସବୁ କ୍ଲିୟର କରିଦେଲ। କ୍ଲିୟର ହେଲା ତ ଏତିକି ଭାଇ ମୁଁ ପୁରୁଣା ଆଡରୁ ଆସିଥିଲି। ହଁ ବହୁତ ଭାଇ ତମେ ବହୁତ ସାହାଯ୍ୟ କଲ। ମାନେ ଯୋଉ ଜିନିଷଟା କେହି କରିପାରିନଥିଲେ ତମେ କଲ। ଆପଣ ଭାଇ ଖୁସି ତ? ମୁଁ ବହୁତ ଖୁସି। ମୋ ଭାଇଙ୍କ ମୁହଁରେ ତ ଦେଖିଲେ ଜଣା ପଡୁଛି ଭାଇ ଆମର ଭାରି ଖୁସି। ଆଉ ମତେ ଡରେଇ ଦେଇଥିଲେ ଭାଇ କଣ ଭୁଲ ଭାଲ ହେଲା। ଏ ଭାଇଙ୍କୁ ବହୁତ ଆଗରୁ ଦେଖୁଥିଲି ଭିଡିଓରେ ଦେଖୁଥିଲି। ମୁଁ ବିଲିଭ କରିନଥିଲି କିନ୍ତୁ ଆସିକି ଏବେ ବିଲିଭ କରିଲି ଯେ ଭାଇ ବହୁତ ଭଲ କାମ ନୂଆ ଗାଡି ପରିବା ଭାଇ ପୁରା ନୂଆ ଭଳି ମୋର ମାନେ ରଳ ରଳ ଚାଲୁଛି। ସ୍ମୁଥ ଲାଗିଲା ତ ପୁରା ସ୍ମୁଥ ହେତିକି ତ ହେଲା ଆଉ। ହଉ ହଉ ଭାଇ ରହିଲୁ ଜୟ ଜଗନ୍ନାଥ।